ଓಂ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟಂ ଭାର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମସ୍କାର ବନ୍ଧୁମାନେ, ମେ ମାସ ବୃଷ ରାଶି ପାଇଁ ମିଶ୍ର ଫଳ ନେଇ ଆସୁଛି। ଏହି ମାସରେ ସୁଖ ଓ ସମସ୍ୟା ଦେଖାଦେବ। ମାସ ଆରମ୍ଭରେ ଚିନ୍ତା, ମଧ୍ୟରେ ପରିବର୍ତ୍ତନ, ଶେଷରେ ସଫଳତା ଦେଖାଦେବ। ଏହା ଏକ ପରୀକ୍ଷାର ମାସ। ଧୈର୍ଯ୍ୟ ରଖିଲେ ଜିତ୍ ନିଶ୍ଚିତ। ଚାଲନ୍ତୁ ଦେଖିବା, ଆପଣଙ୍କ ପାଇଁ ଗ୍ରହ ସ୍ଥିତିର ପ୍ରଭାବ କେମିତି ରହିବ। ଶୁକ୍ର ଆପଣଙ୍କ ରାଶିର ମୁଖ୍ୟ ଗ୍ରହ। ଏହି ରାଶିର ପ୍ରଭାବରେ ଆପଣଙ୍କୁ ସୁଖ, ପ୍ରେମ, ଧନ ଦେବ। ଶନିଙ୍କ ପ୍ରଭାବରେ ପରୀକ୍ଷା କରିବ, କାମରେ ଡିଲେ ହେବ। ରାହୁଙ୍କ ପ୍ରଭାବରେ ଆପଣ କନଫ୍ୟୁଜ୍, ଭୁଲ ଡିସିସନ୍ ନେଇପାରନ୍ତି। କେତୁଙ୍କ ପ୍ରଭାବରେ ଏକାକୀ ଭାବ। ତେଣୁ ଏହି ମାସରେ ଭାବିଚିନ୍ତି କାମ କରିବା ଅତ୍ୟନ୍ତ ଜରୁରୀ। ମେ 1ରୁ 10 ମେ ପର୍ଯ୍ୟନ୍ତ କଷ୍ଟର ସମୟ। ଏହି ସମୟରେ ମାନସିକ ଚାପ, ଫ୍ୟାମିଲି ଟେନସନ୍, କାମରେ ମନ ଲାଗିବ ନାହିଁ। ତେଣୁ ଆପଣଙ୍କୁ ଆଡ଼ଭାଇସ୍ ଦେଉଛି, ଆପଣ ଶାନ୍ତ ରୁହନ୍ତୁ। ଶାନ୍ତ ରହିଲେ କାମ ଶୀଘ୍ର ହୋଇପାରିବ। 11 ମେରୁ 20 ମେ ପର୍ଯ୍ୟନ୍ତ ଆପଣଙ୍କର ପରିବର୍ତ୍ତନର ସମୟ। ଏହି ସମୟରେ ନୂତନ ଅବସର ଆସିପାରେ, କନଫିଡେନ୍ସ ବଢ଼ିବ, ନୂତନ ଲୋକଙ୍କ ସହିତ ମିଳନ ହେବ। 17 ତାରିଖରେ ସତର୍କ ରୁହନ୍ତୁ। 21 ମେରୁ 31 ମେ ପର୍ଯ୍ୟନ୍ତ ସଫଳତାର ସମୟ। ଏହି ସମୟରେ ଆପଣଙ୍କୁ ଧନ ଲାଭ ହୋଇପାରେ, ସଫଳତା ଆସିପାରେ, ମନରେ ଶାନ୍ତି ମିଳିବ। ଆପଣଙ୍କ କ୍ୟାରିୟର, ଜବ୍ କ୍ଷେତ୍ରରେ କ'ଣ ରହିଛି, ଚାଲନ୍ତୁ ଦେଖିବା। ବସ୍ଙ୍କ ସହ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ, କାମରେ ପ୍ରେସର ଆସିବ, ପ୍ରମୋସନ୍ ଚେଞ୍ଜ ହୋଇପାରେ ବା ପ୍ରମୋସନ୍ ଚେଞ୍ଜ ହେବ ଆଉ ଚାନ୍ସ ବି ମିଳିପାରେ ପ୍ରମୋସନ୍ ପାଇଁ। ଏହା ପାଇଁ ଟିପ୍ସ କିଛି ରହିଛି। ହାର୍ଡ଼ୱାର୍କ କରନ୍ତୁ ଅର୍ ପେସେନ୍ସ ରଖନ୍ତୁ, ତାହାକି ସକ୍ସେସ୍ ଆପେ ଆପେ ଆସିବ। ବିଜନେସ୍ କ୍ଷେତ୍ରରେ ପ୍ରଫିଟ୍ ହେବ, ନୂତନ ଡିଲ୍ ଆସିବ, କିନ୍ତୁ ରିସ୍କ ନିଅନ୍ତୁ ନାହିଁ। ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଦୁଇଥର ଭାବନ୍ତୁ। ଚାଲନ୍ତୁ ଦେଖିବା, ମନି ଓ ଫାଇନାନ୍ସ କେମିତି ରହିବ। ଇନକମ୍ ଭଲ ହେବ, କିନ୍ତୁ ଏକ୍ସପେନ୍ସ ବଢ଼ିବ। ଆପଣଙ୍କ ପାଇଁ ଆଡ଼ଭାଇସ୍ ରହିଛି, ସେଭିଂ ଉପରେ ଫୋକସ୍ କରନ୍ତୁ। ଚାଲନ୍ତୁ ଦେଖିବା ଆପଣଙ୍କର ଲଭ୍ ଓ ରିଲେସନସିପ୍ ଉପରେ। ନ୍ୟୁ ଲଭ୍ ଚାନ୍ସ ରହିଛି। ଓଲ୍ଡ ରିଲେସନସିପ୍ ଇମ୍ପ୍ରୁଭ୍ ହେବ, କିନ୍ତୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବ। ଏହାକୁ ଟିକେ ଜଗି ରଖି କାମ କରିବେ। ହେଲ୍ଥ କ୍ଷେତ୍ରରେ ଷ୍ଟ୍ରେସ୍ ଆସିପାରେ, ଷ୍ଟମାକ୍ ପ୍ରୋବ୍ଲେମ୍ ଆସିପାରେ, ୱିକନେସ୍ ହୋଇପାରେ। ସୋ ଏହାର ସଲ୍ୟୁସନ୍, ୟୋଗା କରନ୍ତୁ, ମେଡ଼ିଟେସନ୍ କରନ୍ତୁ, ହେଲ୍ଦି ଫୁଡ଼୍ ଖାଆନ୍ତୁ। ଲକି ଫିଚର୍ କ୍ୟା ରହିଛି? ଆପଣଙ୍କର ଲକି ଦିନ, ଲକି ସମୟ କ'ଣ ରହିଛି, ଚାଲ ଦେଖିବା। ଲକି ନମ୍ବର ରହିଛି ଆପଣଙ୍କ 6। ଲକି କଲର୍ ରହିଛି ହ୍ୱାଇଟ୍ ଅର୍ ଗ୍ରୀନ୍। ଲକି ଡେ ରହିଛି ଫ୍ରାଇଡେ। ଡେଞ୍ଜର ଡେ ଆପଣଙ୍କ ପାଇଁ 9 ମେ ଅର୍ 17 ମେ ରହିଛି। 17 ମେ ତାରିଖ ଓ 9 ତାରିଖ ଆପଣଙ୍କ ପାଇଁ ଡେଞ୍ଜର ରହିଛି। ଏହି ଦିନରେ ଇମ୍ପୋର୍ଟାଣ୍ଟ ଡିସିସନ୍ ନେବେ ନାହିଁ। ଏହା ପାଇଁ ଉପାୟ ରହିଛି, ଶୁକ୍ରବାର ଲକ୍ଷ୍ମୀ ପୂଜା କରନ୍ତୁ, ଗରିବକୁ ଦାନ ଦିଅନ୍ତୁ, ଗୋମାତାଙ୍କ ସେବା କରନ୍ତୁ। ଏହା କଲେ ନେଗେଟିଭ୍ ଦୂର ହେବ। ମାସର ସବୁଠାରୁ ବଡ଼ ରହସ୍ୟ କ'ଣ ରହିଛି, ଆପଣ ଜାଣିଛନ୍ତି? ଚାଲନ୍ତୁ ଜାଣିବା। ଏହି ମାସରେ ଆପଣଙ୍କ ଜୀବନରେ ଏକ ଏମିତି ସୁଯୋଗ ଆସିବ, ଯାହାକୁ ଆପଣ ଚାହିଁଲେ ବା ଚିହ୍ନି ପାରିଲେ ଆପଣଙ୍କ ଜୀବନ ପୁରା ବଦଳିଯିବ। ବୃଷ ରାଶି, କଷ୍ଟ ଆସିବ, କିନ୍ତୁ ଯେଉଁମାନେ ଧୈର୍ଯ୍ୟ ରଖନ୍ତି, ସେମାନେ ହିଁ ଜିତନ୍ତି। ଆପଣଙ୍କ ଭାଗ୍ୟ ଆପଣଙ୍କ ହାତରେ ହିଁ ରହିଛି। ତ ଆପଣମାନେ ଦେଖି ଚାହିଁ ମେ ମାସଟିକୁ ନେବେ। ଆପଣଙ୍କର ମାସଟି ଓଭରାଲି ଭଲ ଯିବ, କିନ୍ତୁ ଧ୍ୟାନ ରଖିବେ ଆପଣଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଉ କ୍ୟାରିୟର କ୍ଷେତ୍ରରେ। ରହୁଛି, ଧନ୍ୟବାଦ।